ନମସ୍କାର ଦର୍ଶକ ବନ୍ଧୁ, ରେଖାସ କିଚେନକୁ ଫୋନ୍ତେରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ମସୁର ଡାଲିରେ କିପରି ଭାବରେ ଗୋଟେ ତରକାରୀ ବନେଇବେ ସେ ରେସିପିଟି ସେୟାର କରିବି। ଯଦି ଆପଣମାନେ କାର୍ତ୍ତିକ ମାସ ସ୍ପେଶାଲରେ ବିନା ପିଆଜ ରସୁଣରେ ତରକାରୀ ବନେଇକି ଅରୁଆ ଭାତ ସହିତ ଖାଉଛନ୍ତି, ତାହେଲେ ଆପଣମାନେ ଏଭଳି ଭାବରେ ମସୁର ଡାଲିରେ ତରକାରୀ ବନେଇ ଖାଇପାରିବେ। ଯଦି ଘରେ ପରିବା ନାହିଁ, ତାହେଲେ ଡାଲିରେ ମଧ୍ୟ ଆପଣମାନେ ତରକାରୀ ବନେଇବେ। କିପରି ଭାବରେ ବନେଇବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏ ରେସିପିକି ଯେକୌଣସି ଓଷାବାରରେ ମଧ୍ୟ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନେବେ, ସେୟାର କରିବେ, ଯେକୌଣସି ଗ୍ରୁପ୍ରେ ଆପଣମାନେ ଲିଙ୍କ ନେଇ ସେୟାର କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ଏଠି ମସୁର ଡାଲି ଗୋଟେ କପ୍ ନେଇଛି, ମେଜରମେଣ୍ଟ କପ୍ରେ ନେଇଛି। ଏହାକୁ ଏବେ ପାଣି ଦେଇଦେବ, ପାଣି ଦେଇକି 4-5 ଘଣ୍ଟା ମସୁର ଡାଲିକି ଭଲ ଭାବରେ ଭିଜେଇ ଦେବା। ଦେଖନ୍ତୁ 4-5 ଘଣ୍ଟା ପରେ ଡାଲି ଆମର ବଢ଼ିଆ ଭାବରେ ଭିଜି ଯାଇଛି। ଏହାକୁ ଏବେ ପରିଷ୍କାର କରିକି ଧୋଇ ନେବା। ଡାଲିର କ୍ୱାଣ୍ଟିଟି ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ପରିଷ୍କାର କରି ମୁଁ ଡାଲି ଧୋଇକି ନେଇଯାଇଛି। ଏହା ସହିତ ଖଣ୍ଡେ ଅଦା ନେଇଯାଇଛି, 4-5 ଖଣ୍ଡ ନଡ଼ିଆ କାଟିକି ଦେଇଦେବେ। ଯେହେତୁ ବିନା ପିଆଜ ରସୁଣ ବନାଉଛନ୍ତି, ମସୁର ଡାଲିର ପକୁଡ଼ିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ସେଥିପାଇଁ 4-5 ଖଣ୍ଡ ନଡ଼ିଆ ଦେଇଦେବେ। ଏହା ସହିତ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଲଙ୍କାର କ୍ୱାଣ୍ଟିଟି ଅଧିକ ଦେବେ। 1 ଚାମଚ ଜିରା ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ 1/2 ଚାମଚ ଦେଇଦେବେ। ଏସବୁକୁ ଏବେ ବ୍ଲେଣ୍ଡିଂ ଜାର୍ ଦେଇ ଦେଇଦେବା। ପ୍ରଥମେ ଆମେ ମସୁର ଡାଲି ଏହା ସହିତ ଲୁଣ ହଳଦୀ ଆଉ ଜିରାକୁ ଦେଇଦେବା। ନିଶ୍ଚିତ ଭାବରେ ଆପଣମାନେ ଏହାକୁ କାର୍ତ୍ତିକ ମାସ ସ୍ପେଶାଲରେ ବିନା ପିଆଜ ରସୁଣ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ଅରୁଆ ଭାତ ସହିତ ହଉ ରୁଟି ପରଠାରେ ମଧ୍ୟ ଖାଇପାରିବେ, ଭଲ ଲାଗିବ। ଏବେ ସେଥିରେ କାଟିକି ରଖିଥିବା ଅଦାକୁ ଦେଇଦେବା, 1 ଇଞ୍ଚ ପାଖାପାଖି ଅଦା ଦେଇଦେଇଛି। ଏହା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଯିବେ। ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ଦେଇଦେଇଛି। ଆପଣମାନେ ଚାହିଁଲେ ନଡ଼ିଆ କୋରା ଯଦି ଥାଏ, ତାହେଲେ ମଧ୍ୟ ନଡ଼ିଆ କୋରିକି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣି କରିବେନି। ମସୁର ଡାଲିର ପକୁଡ଼ି ବନେଇବା, ସେଇ ଅନୁଯାୟୀ ଆପଣମାନେ ପାଣି ଯେତିକି ଆବଶ୍ୟକ ସେତିକି ଦେବେ। ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମସୁର ଡାଲିର ପକୁଡ଼ି ବନେଇବା ପାଇଁ ବ୍ୟାଟର ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଗୋଟେ ବାଉଲ ଧିଅରେ ମୁଁ ରଖି ନେଇଛି। ଦେଖନ୍ତୁ ଏଭଳି ଭାବରେ ବାଟି ନେବେ ଭଲ ଭାବରେ। ଏହା ସହିତ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା, ଏହାକୁ ଭଲ ଭାବରେ ଗୋଳେଇ ନେବେ। ମସୁର ଡାଲି ପକୁଡ଼ି ବନେଇବା ପାଇଁ ବ୍ୟାଟର ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ କାଟିକି ରଖିଥିବା ଅଦା ଦେଇଦେବା। ଏହା ସହିତ ଗୋଟେ ବଡ଼ ଟମାଟୋ କାଟିକି ଦେଇଛି, ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଏହା ସହିତ 2 ଶୁଖିଲା ଲଙ୍କା ଦେଇଦେବା, ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏଇଠି ଦେଖନ୍ତୁ 1 ବଡ଼ ଚାମଚ ପୋସ୍ତ ମୁଁ ଏଠାରେ ଭିଜେଇକି ନେଇଯାଇଛି, ତାକୁ ଦେଇଦେବା। ପୋସ୍ତ ଦେଇଦେବେ, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ପୋସ୍ତ ନାହିଁ, କାଜୁ ବାଦାମ ଅଛି କିମ୍ବା ଚିନା ବାଦାମ ଅଛି, ତାହେଲେ ମଧ୍ୟ ଦେଇପାରିବେ। ଆଉ ଛୋଟ ଚାମଚରେ 2 ଚାମଚ ଜିରା ଦେଇଦେବେ, ଅଳ୍ପ ଟିକେ ପାଣି ଦେବା, କାରଣ ଟମାଟୋ ଦେଇଛନ୍ତି, ସେଥିପାଇଁ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବେ। ଦେଖନ୍ତୁ ମସୁର ଡାଲି ତରକାରୀ ବନେଇବା ପାଇଁ ମସଲା ଆମର ବିଲକୁଲ ରେଡି ହେଇଗଲା। ଦେଖିନବା ତରକାରୀରେ ଆଳୁ ପକେଇବା ପାଇଁ ଯଦି ଆପଣମାନେ ଚାହାନ୍ତି, ତାହେଲେ 2 ଛୋଟ ଆଳୁକୁ ମୁଁ ଚୋପା ଛଡ଼େଇକି କାଟିକି ପରିଷ୍କାର କରିକି ଧୋଇକି ନେଇଯାଇଛି। ଆପଣମାନେ ଚାହିଁଲେ ପକେଇ ପାରିବେ, ନଚେତ ସ୍କିପ୍ କରିନେବେ। ଏବେ ଚାଲନ୍ତୁ ମସୁର ଡାଲି ପକୁଡ଼ି ବନେଇବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲକୁ ଲୋ ଟୁ ମିଡିୟମରେ ଗରମ କରିନେବେ। ତେଲ ଗରମ ହେଇଗଲେ ମସୁର ଡାଲି ବ୍ୟାଟରକୁ ଛୋଟ ଛୋଟ କରିକି ଏଭଳି ଭାବରେ ପକୁଡ଼ି ବନେଇ ନେବେ। ଦେଖନ୍ତୁ ଆପଣମାନେ ଚାହିଁଲେ ବଡ଼ ସାଇଜ୍ ମଧ୍ୟ କରିପାରିବେ, କିମ୍ବା ବେଶୀ ଛୋଟ ସାଇଜ୍ କରିବେନି, କାରଣ ଗ୍ରେଭି ଦେହରେ ଯେତେବେଳେ ପଡ଼ିବ ତାର ଫିଟିଯିବ, ସେଥିପାଇଁ ମିଡିୟମ ସାଇଜ୍ର ପକୁଡ଼ି ବନେଇବେ।
ଏହିପରି ଭାବରେ ଆପଣମାନେ ସବୁ ମସୁର ଡାଲି ପକୁଡ଼ି ଗୁଡ଼ିକୁ ବନେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡିୟମ୍ ରଖିବେ। ପକୁଡ଼ି ଗୁଡ଼ିକ ଉପରକୁ ଉଠି ଆସିବ, ଦେଖିପାରୁଥିବେ। ଏହାକୁ ଭଲ ଭାବରେ ଆପଣମାନେ ଛାଣି ନେବେ। ନିଶ୍ଚିତ ଭାବରେ ଏ ପକୁଡ଼ିର ତରକାରୀଟିକୁ ବନେଇକି ଖାଇବେ। ଯେହେତୁ ବିନା ପିଆଜ ରସୁଣରେ ବନେଇଛି, ବହୁତ ବଢ଼ିଆ ଲାଗିବ। ପକୁଡ଼ି ତ ବିଲକୁଲ ଆମର ହେଇଗଲାଣି, ଦେଖିପାରୁଥିବେ। ଏହାକୁ ଏବେ କାଢି ନବା। ମସୁର ଡାଲି ପକୁଡ଼ି ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଆଳୁକୁ ରଖିଥିଲେ ତାକୁ ମଧ୍ୟ ଗରମ ତେଲରେ ଛାଣି ନବା। ଆଳୁକୁ ଆପଣମାନେ ଛାଣିକି ତରକାରୀ ବନେଇବେ, ଭଲ ଲାଗିବ। ଯଦି ଆପଣମାନେ ତେଲକୁ ଆଭଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁକୁ ମଧ୍ୟ ଅଳ୍ପ ଟିକେ ତେଲରେ ଭାଜି ନେବେ। ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଆଳୁକୁ ଭଲ ଭାବରେ ଟିକେ ଛାଣି ନେବେ, ଦେଖିପାରୁଥିବେ। ଆଳୁ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ମଧ୍ୟ କାଢି ପ୍ଲେଟ୍ ଧ୍ୟାନ ରଖିନବା। ଏଇଭଳି ଭାବରେ ଆପଣମାନେ ସବୁ ମସୁର ଡାଲି ପକୁଡ଼ି ଗୁଡ଼ିକୁ ବନେଇ ନେବେ। ଏହାକୁ ଆପଣମାନେ ଚାହିଁଲେ ସେମିତି ବି ଖାଇପାରିବେ, ନଚେତ୍ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆକୁ ମଧ୍ୟ ଆପଣମାନେ ସ୍ନାକ୍ ଭାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପକୁଡ଼ି ଆଉ ଆଳୁ ଆମର ଭଲ ଭାବରେ ଛାଣି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ କଡ଼େଇ ତ ଆମର ଗରମ ଅଛି, ତେଲ ବି ଆମର ଗରମ ଅଛି। ତେଲ ଆମେ କଡ଼େଇରେ ଦେଇଦେବା। ମୁଁ ଛାଣିଥିଲି ସେଇ ତେଲ ବ୍ୟବହାର କରିଛି। ତେଲ ଗରମ ହେଇଗଲେ ହାଫ୍ ଚାମଚ ଚିନି ଦେଇଦେବେ। ଚିନିକି ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଚିନି ମେଲ୍ଟ ହେଇଗଲେ ଆମେ ବାଟିକି ରଖିଥିବା ମସଲାକୁ ଦେବା। ଚିନି ଟିକେ ଦେଇଦେବେ, ଗ୍ରେଭିର କଲର୍ଟି ବହୁତ ବଢ଼ିଆ ଆସିବ। ଏବେ ଦୁଇଟି ତେଜପତ୍ର ଦେଇଦେବା, ଏହା ସହିତ ବାଟିକି ରଖିଥିବା ମସଲା ଦେଇଦେବା। ଏହାକୁ ଟିକେ ଗୋଳେଇ ନବା। ମସଲା ପାଣି ମଧ୍ୟ ଟିକେ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି, କାରଣ ମସଲାରେ ବାଟିଲା ବେଳେ ଦୁଇଟି ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ବେଶୀ ରାଗ ଲାଗିବନି। ଏସବୁକୁ ଏବେ ଗୋଳେଇ ଭଲ ଭାବେ ଟିକେ କଷି ନବା। ଯେହେତୁ ଏଇଟା ବିନା ପିଆଜ ରସୁଣ ମସଲା, ବହୁତ କମ୍ ସମୟରେ ଏହା ଭାଜି ହେଇଯିବ। ମସଲାକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଏଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ ମସଲା ବିଲକୁଲ ରେଡି ହେଇଗଲା। ଏବେ ଆମେ ଛାଣିକି ରଖିଥିବା ଆଳୁକୁ ଦେଇଦେବା। ଏବେ ସେଥିରେ ହାଫ୍ କପ୍ ପାଣି ଦେଇଦେବେ। ଅଳ୍ପ ପାଣି ଦେଇକି ଆଳୁକୁ ମସଲା ସହିତ 2 ମିନିଟ୍ ପାଇଁ କଷି ନେବେ। ଏବେ ଆମେ କସ୍ତୁରୀ ମେଥି 1 ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନବା ମସଲା ସହିତ। ଦୁଇ ମିନିଟ ଭଲକି କଷି ନେବେ। ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବେ, କାରଣ ମସୁର ଡାଲି ପକୁଡ଼ି ଯେତେବେଳେ ଆମେ ଗ୍ରେଭି ଦେହରେ ପକେଇବା, ପାଣି ବହୁତ ଟାଣି ନେବ। ସେଥିପାଇଁ ଆପଣମାନେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେଇଥିବେ। ଆଳୁ ବି ମଧ୍ୟ ତା ସହିତ ସିଝିବ। ପାଣି ଦେଇ ଏହାକୁ 4-5 ମିନିଟ୍ କଭର୍ କରିନେବା। ଆଳୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନବା ଆଳୁ ଆମର ସିଝିଛି କି ନାହିଁ, ଚେକ୍ କରିନେବା। ଦେଖନ୍ତୁ ଆଳୁ ଆମର ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଛାଣିକି ରଖିଥିବା ମସୁର ଡାଲି ପକୁଡ଼ି ଗୁଡ଼ିକୁ ଦେଇଦେବା। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବେ, ତାହେଲେ 15 ମିନିଟ୍ ଆଗରୁ ଆପଣମାନେ ପକେଇକି ଭଲ ଭାବରେ ଫୁଟେଇ ନେବେ। ଯଦି ଆପଣମାନଙ୍କର ଖାଇବା ଡେରି ଅଛି, ତାହେଲେ ପକୁଡ଼ି ଗୁଡ଼ିକୁ ପକେଇବେନି, ନଚେତ୍
ବହୁତ ଗ୍ରେଭି ଦେହରେ ଫୁଲିଯିବ, ଫୁଲିକି ଫିଟିଯିବ। ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ଗରମ କରିବେ ପକୁଡ଼ି ଗୁଡ଼ିକ ଫିଟିଯିବ, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। ପକୁଡ଼ି ଗୁଡ଼ିକୁ ଦେଇକି ଆପଣମାନେ ଏହାକୁ କଭର କରିନେବା। ବେଶୀ ସମୟ କଭର କରିବେନି, 3-4 ମିନିଟ ଆପଣମାନେ କଭର କରିବେ। ଦେଖିପାରୁଥିବେ 3-4 ମିନିଟ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ମସୁର ଡାଲି ପକୁଡ଼ି ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଗୋଳେଇ ନେବେ 3-4 ମିନିଟ ଛଡ଼ା। ଆପଣମାନେ ଅଧିକ କଭର କରିକି ସିଝେଇବେନି, ନଚେତ ଖୋଲିଯିବ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଯଦି ଆପଣଙ୍କର ତରକାରୀର ଗ୍ରେଭିଟି କମିଯାଇଥାଏ ପକୁଡ଼ି ଦେଲା ପରେ, ତାହେଲେ ଆପଣମାନେ ଗରମ ପାଣି କରି ରଖିଥିବେ ଦେଇପାରିବେ। ନର୍ମାଲ ପାଣି ଦେବେନି, ତରକାରୀ ଭଲ ଲାଗିବନି। ଯଦି ରେସିପିଟି ଭଲ ଲାଗେ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଭିନ୍ନ ପେଜ୍ର ଶୁଣାରେ ମସୁର ଡାଲି ତରକାରୀ କିପରି ଭାବରେ ବନେଇବେ ଆପଣମାନେ ଜାଣିଲେ। ରହିଲି, ନମସ୍କାର।